ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡ୍‌ଲାଇନ୍ସ। ବିବାହ ଭୋଜି ଖାଇ ଫେରିବା ବେଳେ ଘଟିଛି ଦୁର୍ଘଟଣା, 40 ଫୁଟ ତଳକୁ ଖସିଲା ବୋଲେରୋ। ଟ୍ରକ୍ରୁ ଅମୁଲ ପେଟି ଚୋରି ଅଭିଯୋଗରେ 4 ଅଟକ, 40 ପେଟି ଅମୁଲ ଜବତ। ଚୌଦ୍ୱାରରେ ଶିଳ୍ପ ପ୍ରତିଷ୍ଠା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। 40 ଫୁଟ ତଳକୁ ଖସିଲା ବୋଲେରୋ। ବିବାହ ଭୋଜି ଖାଇ ଫେରିବା ବେଳେ ଘଟିଛି ଏହି ଦୁର୍ଘଟଣା। ସୂଚନା ଅନୁସାରେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ କୋମେଷ୍ଟ ଅଫ୍ ଓଡ଼ିଶା ଲେଖାଥିବା ବେଳେ ବିଭାଗୀୟ କର୍ମଚାରୀମାନେ ସହକର୍ମୀଙ୍କ ବିବାହ ଭୋଜିରେ ଯୋଗଦେଇ ଫେରୁଥିବା ସମୟରେ ଘଟିଛି ଏହି ଅଘଟଣ। ତେବେ ରବିବାର ରାଇରଙ୍ଗପୁର ଅଞ୍ଚଳରୁ ଝାରପୋଖରିଆ ଥାନା ଅନ୍ତର୍ଗତ ସାରସକଣା ବ୍ଲକ ତିଳ ଓ ଘୁମା ଗାଁକୁ ବାହାଘର ଭୋଜି ଖାଇବାକୁ ଆସି ଫେରୁଥିବା ସମୟରେ ଏହି ବୋଲେରୋଟି ଭାରସାମ୍ୟ ହରାଇ 40 ଫୁଟ ତଳକୁ ଖସି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଗାଡ଼ି ଭିତରୁ ୱାର୍କର୍ସ ଡିପାର୍ଟମେଣ୍ଟ ଓଡ଼ିଶା ସରକାର ବୋଲି ଲେଖାଥିବା ଏକ ବୋର୍ଡ ବାହାରିଥିବାରୁ ବୋଲେରୋଟି ସରକାରୀ ଗାଡ଼ି ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣାରେ ଡ୍ରାଇଭର ଗୁରୁତର ଥିବା ସୂଚନା ମିଳିଥିବା ବେଳେ ବୋଲେରୋରେ ଆଉ କିଏ ବିଭାଗୀୟ କର୍ମଚାରୀ ଥିଲେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଗାଡ଼ି ନମ୍ବରରୁ ଯାହା ଜଣାପଡୁଛି, ଗାଡ଼ିଟି ରାଇରଙ୍ଗପୁର ଆର୍ଟିଓଙ୍କ ଅଧୀନରେ ରେଜିଷ୍ଟ୍ରେସନ ହୋଇଥିବା ବେଳେ ମାଲିକ ରାମପ୍ରସାଦ ମହାନ୍ତି ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ପାଟକୁରା ଥାନା ଅନ୍ତର୍ଗତ କରିଲୋପାଟନା ଅଞ୍ଚଳରେ ହନ୍ତପଡ଼ା ଗ୍ରାମରେ ଦୁଷ୍କର୍ମ ଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତ 25 ତାରିଖ ମଙ୍ଗଳବାର ଦିନ ରାତି ପ୍ରାୟ 12 ସମୟରେ କୁନା ମଲ୍ଲିକଙ୍କ ଘରେ କୁନା ନଥିବାର ସୁଯୋଗ ନେଇ ସେହି ଗ୍ରାମର ଜଣେ ବ୍ୟକ୍ତି ଅଶୋକ ମଲ୍ଲିକ ତାଙ୍କ ସ୍ତ୍ରୀ ଝରଣା ମଲ୍ଲିକ ଶୋଇଥିବା ଘରେ ବଳପୂର୍ବକ କବାଟ ଭାଙ୍ଗି ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ପାଟକୁରା ଥାନାରେ ଅଭିଯୋଗ ହୋଇଛି। କଣ କୋଉଦିନ ଅଭିଯୋଗ କରିଥିଲ, କଣ ହେଇଛି ଘଟଣା ବିଷୟ କୁହ। 24 ତାରିଖ କବାଟ ଦେଇ ଶୋଇଥିଲୁ, ସେ ଫାଙ୍କ ଟିକେ ଥିଲା, କବାଟ ଭିତରେ ହାତ ପୁରେଇକିନା ଖୋଲିଦେଇକିନା କବାଟ ଭାଙ୍ଗି ଘରେ ବସିଲା। ଅଶୋକ ମରି କଣ ଥାନାର ଅଭିଯୋଗ ପରେ ପୋଲିସ ଆସିଥିଲେ? ଆଜ୍ଞା ସାର। ଆଉ ପୋଲିସ କଣ କହିଲେ? ଇନକ୍ୱାରି କରି ଗଲେ ଏପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି। ଆଉ କଣ ଚାହୁଁଛ ଏବେ? ଏବେ ଚାହୁଁଛି ନ୍ୟାୟ ଚାହୁଁଛି। ଏବେ କଣ ଚାହୁଁଛ ମା କୁହ? ସ୍ୱାମୀ ନାହାନ୍ତି ଘରେ, ଆଉ ମୁଁ ଚାହୁଁଛି ତାଙ୍କୁ ଆରେଷ୍ଟ ଏବେ କରନ୍ତୁ, ଆଉ ମୋ ଜୀବନ ପ୍ରତି ବିପଦ, ଧମକ ଦଉଛନ୍ତି। କିଏ ଦଉଛି? ଅଶୋକ ମଳିକ ହେଲେ ନୀରବ ଦ୍ରଷ୍ଟା ସାଜିଛି ପାଟକୁରା ପୋଲିସ। ଦେଖନ୍ତୁ, ସେ ସେଦିନ 25 ତାରିଖ ରାତି 12:30 ସେ ଆସିଥିଲେ ମୋ କତିକି। ଆସି ପହଞ୍ଚିଲେ ହଠାତ୍ ମୋତେ କହିଲେ ଯେ ଆମ ଘରେ ଜଣେ ପଶିକିନା ମୋ ବୋଉ କବାଟ ଭାଙ୍ଗି ମୋ ବୋଉକୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରୁଥିଲା। ମୁଁ ପଚାରିଲି କିଏ ନା? ସେ ଅଶୋକ ମଲ୍ଲିକ। ମୁଁ କହିଲି ତାକୁ ଦେଖିଛ ନା? ହଁ, ମୁଁ ତାକୁ ଧରିଥିଲି, ମୋତେ ତଣ୍ଟିଆ ଧକ୍କା ମାରି ସେ ଖସି ପଳେଇଗଲା। ତାପରେ ମୁଁ ୱାର୍ଡ଼ ମେମ୍ବରକୁ ପଠାଇଲି ରାତିରେ, ସେ ବି ଗଲେ। ଗଲା ପରେ ୱାର୍ଡ଼ ମେମ୍ବର ପଚାରିଲା ପରେ ତା ସ୍ତ୍ରୀ ସୁଧାହାଦି କଲା, ଅଶୋକ ମଲ୍ଲିକ ମଧ୍ୟ ସୁଧାହାଦି କଲା। ତାପରେ ସେ ଆସିଲେ ପୁଣି ମୋ କତିକି। ମୁଁ କହିଲି ତମଟା କାମ କର, ତମ ଆଇନ ଆଶ୍ରୟ ନିଅ। ସେ ଥାନାରେ ଏଫଆଇଆର ଦେଇଛନ୍ତି, କିନ୍ତୁ ଆଜିକି 5 ଦିନ 6 ଦିନ ହେଲେ ମଧ୍ୟ ପୋଲିସ କୌଣସି ତତ୍ପର ନେଇନାହାନ୍ତି ବା ଦୋଷୀକୁ ଆରେଷ୍ଟ କରିନାହାନ୍ତି। କିନ୍ତୁ ଯେଉଁ ଥାନାରେ ଅଭିଯୋଗ କେବେ କରିଥିଲେ? ଥାନାରେ ଅଭିଯୋଗ କଲେ 26 ତାରିଖ, ଆଜି ଆସିକି ହେଲାଣି 29 ତାରିଖ। 29 ତାରିଖ ହେଲାଣି, 5 ଦିନ ବିତିଗଲାଣି, କିନ୍ତୁ ପୋଲିସଙ୍କର କୌଣସି ଦେଖା ଦର୍ଶନ ନାହିଁ। ପୋଲିସ ଆସିନାହାନ୍ତି? ଆଜି କହୁଥିଲେ ଇନଭେଷ୍ଟିଗେସନ କରିବା ପାଇଁ ପଠାଇଛନ୍ତି। ଆଜି କହୁଥିଲେ ଆସିଛନ୍ତି କ'ଣ ମୁଁ ଜାଣିନି, କିନ୍ତୁ ଆଜି ସୁଦ୍ଧା ଆସିନାହାନ୍ତି ସେ। ଆଉ ସେ ମଧ୍ୟ ଧମକ ଚମକ ଦେଉଛି ଯେ ମୁଁ ମାରିଦେବି ଜୀବନରୁ, ଅମକ କରିଦେବି, ଢିଙ୍କ କରିଦେବି। ଆଉ ତା ସ୍ତ୍ରୀ ମଧ୍ୟ ଧମକ ଚମକ ଦେଉଛି ଯେ ଏମିତି ଘରେ କବାଟ ଭାଙ୍ଗି ଘରେ ପଶିଥିଲି, ଏଥରକ ମୋ ସ୍ୱାମୀ ରାସ୍ତା ଉପରେ ରେପ୍ କରିବ, ଅମକ କରିବ, ଦୁନିଆ ପ୍ରକାର କଥାବାର୍ତ୍ତା କରୁଛି। ସେମାନେ ଆସି ମୋତେ କହୁଛନ୍ତି। ମୁଁ କହିଲି ଠିକ୍ ଅଛି, ତମେ ତ ଆଇନ ବାଟେ ଯାଇଛ ହେଲା, ତେଣୁକରି ମୁଁ ଚାହୁଁଛି ଇଏ ଗୋଟେ ନିନ୍ଦନୀୟ ଘଟଣା ଆମ କଲପନା ପଞ୍ଚାୟତର, କିନ୍ତୁ ଦୋଷୀକୁ ଦଣ୍ଡ ଦିଆଯାଉ, ନିର୍ଦ୍ଦୋଷୀକୁ ନ୍ୟାୟ ମିଳୁ। ଏପଟେ ଆସାମୀ ଖୁଲମ ଖୁଲାରେ ବୁଲିବା ସହ ଝରଣା ମଲ୍ଲିକକୁ ଜୀବନରୁ ମାରିଦେବାକୁ ଧମକ ଦେବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରୁଛନ୍ତି। ଗାଈ ଛାଡ଼ି ଥାନାରୁ ଆଣିବେ, ରାସ୍ତା ମଝିରେ ବେଜିତ କରିବେ, ଏଇଟା କହୁଛନ୍ତି।
एनेई आमे पाटकुरा थाना अधिकारी सुजीत कुमार प्रधान को प्रतिक्रिया नेबाकु चेष्टा करथिलु हेले से आम क्यमेरा सम्मुखरे कोनोसी प्रतिक्रिया रखिबाकु रोकठोक मना करि दैथिले। अन्य पटे आसामी खुल्लम खुला बाहरे बुलुथिबा नै झरणांक चिंता बढ़ी जाइछि। आसामी काही के बुलुछि एहा साधारण रे चर्चार विषय पालटिछि। दुष्कर्मकारी अशोक मल्लिक को केबे गिरफ करुछि पाटकुरा पुलिस ताहा एबे देखिबाकु बाकी रहिला। केन्द्रापड़ारु पिनाकिंग रिपोर्ट परिदर्शक मीडिया। ओडिशार प्रथम कागजकळ चौदर स्थित बलारपुर कागजकळ स्थान रे नूतन शिल्प प्रतिष्ठा पाई शिल्प सुरक्षा कमिटी पक्षरु दौलताबाद थारे एक आंचलिक समावेश अनुष्ठित हो जायछि। चौदर अंचल रे थिबा बलारपुर कागजकळ दीर्घ 15 वर्ष धरी बंद होई पडिथिबा बेले उक्त कागजकळ को सरकारक ठारु लीज आकार रे निया जायथिबा थापर ग्रुप ऑफ इंडस्ट्रीज चक्रांत करी लीज रु स्थायी पट्टा पाई आवेदन और शिल्प जमी को घरबाड़ी करने को उद्यम सह अन्य किछि जमी को बिल्डर को बिक्री करने को हेउथिबा चेष्टा को आंचलिक शिल्प सुरक्षा कमिटी विरोध करने सह आंदोलन आरंभ करिछि। 1991 मसीहारे स्वर्गत मुख्यमंत्री बिजु पटनायक निर्देश रे थापट कंपनी को 10 कोटी टंका रे हस्तांतर कर देथिला। समस्त बकेया अर्थ को बाद दे कागज कळटी 10 वर्ष चलिबा परे कंपनी चंचकता करी कारखाना को बंद करथि। परे जंत्रस को काटी कंपनी बिक्री करथिला। एहा जानिबा परे श्रमिक माने आंदोलन करथिले। एहा सह न्यायालय रो द्वारस्थ मध्य होइथिले। एबे दीर्घ दिन हेब कारखाना बंद हो पड़ा फल आखपाख लोके व्यवसाय हर बसिले किए दादन खटिबा को बाहर राज्य को जाउथिबा बेले अन्य केतेक भोक उपास रे दिन काटुछंती। बंद हो पड़ा पेपर मिल जगार नूतन शिल्प प्रतिष्ठा करोकू रोजगार क्षम करने अंचलवासी दावी करिछंती। नचेत आगामी दिन में आसुथिबा समस्त निर्वाचन बर्जन करने सहित राजरास्ता को ओल्हाइबे बोली चेतावनी देछंती। चौदर बलराम लेंका रिपोर्ट परिदर्शक मीडिया। कटक जिला टांगी थाना अंतर्गत मंगुली छक निकट अमूल दुकान 14 लाख टंकार अमूल एक ट्रक रे लोड हो पुरी निमापड़ा को जीवाक बेले गाड़ी निर्दिष्ट जगार न पहुंचवर गोदाम मालिक ए विषय टांगी थाना लिखित अभियोग करने टांगी पुलिस घटनार तदंत कर ट्रक टी पिपिली टोल प्लाजा निकट अधा खाली अवस्था पाई बेले से लोड होता 200 पेटी अमूल चोरी होता जानवाक पाइला। पुलिस विशेष सूत्र खबर पाई चौदर और कटक तिगिरिया अंचल 40 पेटी अमूल जबत करने सहित एथ कंपानी जड़े व्यक्ति और अन्य तीन जन को अटक रखी तदंत जारी रखा सह यथाशीघ्र अवशिष्ट अमूल सह अन्य अभियुक्त को धराजिबो बोली थाना अधिकारी विमल कुमार बारिक सूचना देछंती। टांगीर बलराम लेंका रिपोर्ट परिदर्शक मीडिया। एबे त समय हो गेलानी आज रो खबर को एट रखुछी। नमस्कार। अधिक खबर पई देखु थांतु परिदर्शक मीडिया।